ମୋ ତରଫରୁ ଗୁଡ୍ ମର୍ଣ୍ଣିଂ ନମସ୍କାର। ଆଶା କରୁଛି କି ଭଲରେ ଥିବେ, ଭାରି ଖୁସି ହେଇଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଜି ଗୋଟେ ନୂଆ ଲିପଷ୍ଟିକ୍ ଲଗେଇଛି ନାନୀ, କାଲି ମୋ ପାଇଁ ଆଣିଥିଲେ ହେରି। ତ ଅରେଞ୍ଜ କଲର୍ ଭଳିଆ ଦେଖାଯାଉନୁ ନାନୀ, ଏଇଟା ନୁହଁ। ମୁଁ ନାନୀଙ୍କୁ କହିଥିଲି, ନାନୀ ମୋ ପାଇଁ ଗୋଟେ ନାନୀ ଏଇଟା ଆଣିବି, କିନ୍ତୁ ଅରେଞ୍ଜ କଲର୍ ଟିକେ ଆସୁଛି। ତ 9ଟା ହେଲାଣି, ମୋର ରୁଟି ଭଜା ହେଇଗଲାଣି, ତା ସହିତ ଭାତ ବି ବାହାରି, ମୁଁ ହେଉଛି ଉଷୁନା ଭାତ ବସାଇ ଦେଇଛି, ଅରୁଆ ଭାତ ହେବ, ତା ସହିତ ଡାଲମା ହେବ ବୋଲି ମାରିଗଲି, ଅରୁଆ ଭାତ ହେବ ଡାଲମା ହେବ। ତ ଆଜି ଜଲ୍ଦି ଉଠା ହେଇଛି, ଜଲ୍ଦି କାମ ସରିଗଲା। ନାନୀ ନା ରୁମ୍ ଗାଧେଇ ପାଧେଇ ଠାକୁର ପୂଜା କରି ରୁମ୍ରେ ଅଛନ୍ତି, ଆମେ ଯାଉଛୁ ଏବେ ଖାଇବୁ। 9ଟା 15 ହେଇଛି, ତା ସହିତ ଖାଇସାରିଲା ପରେ ଅରୁଆ ଭାତ ହଙ୍କା ଯାହା ଯେମିତି ବସିବା କଥା ବସିବୁ, କିନ୍ତୁ ଆଗ ଯାଇ ରୁଟି ଭଜା ବନେଇକି ତା ସହିତ ଏବେ ଭାତ ବି ବସାଇ ଦେଇଛି, ଭାତ ଫୁଟୁଛି। ସାହୁନ ପାଇଁ ନା ଭାଇନା ବରା ଘୁଗୁନି ଦେଇଥିଲେ, ମୁଁ ସାହୁନକୁ ବରା ଘୁଗୁନି ଖାଇଦେଇଥିଲି ଭାଇନା ଦୋକାନ। ଆଜ୍ଞା, ତା ସହିତ ଇଏ ବି ଯାଇଛନ୍ତି ମନ୍ଦିର, ଆଉ ଆପଣମାନେ ମା ତ ନାହାନ୍ତି ବା ମା ବାବୁ ସ୍କୁଲ ଯାଇଛନ୍ତି। ଏବେ ଆମେ ଯାଉଛୁ ଖାଇଦେବୁ, ଖାଇଲା ବେଳେ ଆପଣମାନେ ଦେଖିବେ ଓମ୍ ଜୟ ଶିବଙ୍କର ସ୍ୱାମୀ ହରେ ଶିବଙ୍କର ବ୍ରହ୍ମା ବିଷ୍ଣୁ ସଦାଶିବ ବ୍ରହ୍ମା ବିଷ୍ଣୁ ସଦାଶିବ ଅର୍ଦ୍ଧାଙ୍ଗୀ ଧାର ଓମ୍ ଜୟ ଶିବଙ୍କର ଏକାନନ ଚତୁରାନନ ପଞ୍ଚାନନ ରାଜେ ସ୍ୱାମୀ ପଞ୍ଚାନନ ରାଜେ ହଂସାସନ ଗରୁଡ଼ାସନ ହଂସାସନ ଗରୁଡ଼ାସନ ବୃଷବାହନ ସାଜେ ଓମ୍ ଜୟ ଶିବଙ୍କର ଦୋ ଭୁଜ ଚାର ଚତୁର୍ଭୁଜ ଦଶ ଭୁଜ ତେ ସୋହେ ସ୍ୱାମୀ ଦଶ ଭୁଜ ତେ ସୋହେ ତିନ ରୂପ ନିରଖତା ତିନ ରୂପ ନିରଖତା ତ୍ରିଭୁବନ ମନ ମୋହେ ଓମ୍ ଜୟ ଶିବଙ୍କର ଅକ୍ଷମାଳା ବନମାଳା ମୁଣ୍ଡମାଳା ଧାରି ସ୍ୱାମୀ ମୁଣ୍ଡମାଳା ଧାରି ତ୍ରିପୁରାରି କଂସାରି ତ୍ରିପୁରାରି କଂସାରି କରମାଳା ଧାରି ଓମ୍ ଜୟ ଶିବଙ୍କର ସତାମ୍ବର ପୀତାମ୍ବର ବ୍ୟାଘ୍ରମ୍ବର ଅଙ୍ଗେ ସ୍ୱାମୀ ବ୍ୟାଘ୍ରମ୍ବର ଅଙ୍ଗେ ସନକାଧିକ ପ୍ରଭୁତାଧିକ ସନକାଧିକ ପ୍ରଭୁତାଧିକ ଭୂତାଧିକ ସଙ୍ଗେ ଓମ୍ ଜୟ ଶିବଙ୍କର କରକେ ମଧ୍ୟ କମଣ୍ଡଲ ଚକ୍ର ତ୍ରିଶୂଲ ଧାରି ସ୍ୱାମୀ ଚକ୍ର ତ୍ରିଶୂଲ ଧାରି ସୁଖକାରୀ ଦୁଃଖହାରୀ ସୁଖକାରୀ ଦୁଃଖହାରୀ ଜଗପାଳନକାରୀ ଓମ୍ ଜୟ ଶିବଙ୍କର ବ୍ରହ୍ମା ବିଷ୍ଣୁ ସଦାଶିବ ଜାନତ ବିବେକ ସ୍ୱାମୀ ଜାନତ ବିବେକ ପ୍ରଣବକ୍ଷରାମ ଶୋଭିତ ପ୍ରଣବକ୍ଷରାମ ଶୋଭିତ ଏ ତିନ ଏକ ଓମ୍ ଜୟ ଖାଇବୁ ତୁ ବ୍ୟସ୍ତ
तो बापा कौन कर चुके बुआ मैंने कौन कर चुके अच्छा शाग अच्छी दौड़ के सही रहनु न तो जीवनी कुए गोटा रे नाम जीवी एबे ना रोसई बास सरीगला नानी हमर चुली रे राई ता सहित साग भजा कदले मु चुली रे सरी नानी गैस रे कदले मु चुली रे माछ कदले जेहेत आइस नानी हमर बे गैस जो सरी फ्रिज पोछा पोछा करी पूरा सुंदर कर देसनी पूरा चिक चिक मारु छे ओरी बा बाई गुना हमर कते हाँ बोलो नहीं मोनी देखी मोनी तो टाइम साढ़े छटा हो गला तो आम कलरा चिप्स छणा हाँ सहित कोबी छणा हाँ मैं देखा कौन Thank you.
ଏବେ ନା ଆପଣମାନଙ୍କୁ ଏଇଠି ଗୋଟେ ଜିନିଷ ଦେଉଛି, ମୋ ଲାଇଫ୍ରେ କେବେ ବି ଏ ଜିନିଷଟା ମୁଁ ଛାଣିନି, କିନ୍ତୁ ଆଜି ଛାଣିବାକୁ ଯାଉଛି ମୂଳା।